ନମସ୍କାର, ମୁଁ ସୁଭାଷିନୀ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ସାଙ୍ଗମାନେ, ମୁଁ ଆଜି ବନାଉଛି ପୁରା ଦେଶୀ ଷ୍ଟାଇଲ୍ ମଟନ୍ ତରକାରୀ, ସେଇଟା ପୁଣି ମାଟି ହାଣ୍ଡିରେ। ତ ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ ମାଟି ହାଣ୍ଡିକୁ ବସେଇବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହାଣ୍ଡିଟି ଭଲସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେବା ସୋରିଷ ତେଲ। ସୋରିଷ ତେଲ ଦେଇ ଗରମ ହେଇସାରିଲା ପରେ ସେଥିରେ ଦେବା କାଟି ରଖିଥିବା ଆଳୁକୁ। ମୁଁ ମଟନ୍ ତରକାରୀରେ ଚାରୋଟି ବଡ଼ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ତାପରେ ଆମେ ତାକୁ ଭାଜିଦେବା। ଦେଖନ୍ତୁ, ଆଳୁଟି ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ସେଇ ତେଲରେ ତେଜପତ୍ର ଆଉ କିଛିଟା ଗୋଟା ମସଲା ଦେବା। ଗୋଟା ମସଲା ଟିକେ ଭାଜି ହେଇଗଲେ ତା ଦେହରେ ଆମେ ଦେବା ପିଆଜ। ମୁଁ 5ଟି ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଦେଖନ୍ତୁ, ପିଆଜକୁ ଦେଇକି ତାକୁ ଟିକେ ଭାଜିଦେବା। ପିଆଜକୁ ଭଲସେ ଭାଜି ହେବା ଭିତରେ ଆମେ ଏବେ ମସଲା ରେଡ଼ି କରିବା। ମସଲାରେ ମୁଁ ନେଇଛି ଅଦା, ରସୁଣ, ଜିରା, ଧନିଆ, ପୋସ୍ତକ। ଆକୁ ଦେଇକି ଆମେ ବହୁତ ଭଲ ଭାବେ ଆକୁ ଗୋଟେ ପେଷ୍ଟ ବନେଇଦେବା। ଏବେ ପିଆଜଟି ଭଲ ଭାବେ ଭାଜି ହେଇଗଲାଣି। ଆମେ ସେଥିରେ ଏବେ ବାଟି ଦେଇଥିବା ମସଲାକୁ ଦେବା ଆଉ ଟିକେ କଷିବା। ତାପରେ ସେଥିରେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲୁଣ ଦେଇକି ଭଲ ଭାବେ ତାକୁ କଷିବା। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି, ଚାରିକଡ଼ରୁ ତେଲ ବି ଛାଡ଼ିଲାଣି। ଏବେ ଆମେ ସେଥିରେ ଦେବା କଟା ଟମାଟୋ। ଟମାଟୋ ସିଝିବା ପର୍ଯ୍ୟନ୍ତ ଭଲ ଭାବେ କଷିବା, ଯେମିତି ମସଲାରେ ଟମାଟୋଟି ଭଲ ଭାବେ ମିଶିଯିବ। ଏବେ ଟମାଟୋ ମସଲାରେ ମିଶି ସାରିଲାଣି। ଏବେ ଆମେ ଏଥିରେ ମଟନ୍ ଆଡ଼୍ କରିଦେବା। ମୁଁ ଅଧା କେଜି ମଟନ୍ ନେଇଥିଲି। ଯେହେତୁ ମୁଁ ମାଟି ହାଣ୍ଡିରେ ଖୋଲାରେ କରୁଥିଲି, ତ ମଟନ୍ ସିଝିବା ପାଇଁ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ମୁଁ ପ୍ରେସର କୁକରରେ ପ୍ରଥମେ ଲୁଣ ହଳଦୀ ଦେଇକି ମଟନ୍କୁ ଗୋଟେ ସିଟି ଦେଇ ସିଝେଇ ଦେଇଥିଲି। ଦେଖନ୍ତୁ, ଆମେ ଏବେ ୟା ଦେହରେ ଆଉ ଅଲଗା ପାଣି ଦେବାନି। ସେଇ ମଟନ୍ ସିଝା ପାଣିରେ ହିଁ ଆମେ ଆକୁ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଭଲସେ କଷିବା। ଦେଖନ୍ତୁ, ଏମିତି ସେଇ ସିଝା ପାଣିରେ ହିଁ ମୁଁ ମଟନ୍କୁ ଦେଇକି ଧୀରେ ଧୀରେ କଷୁଛି ଆଉ ମଝିରେ ମଝିରେ ଘୋଡ଼ଉଛି, ମଝିରେ ମଝିରେ ଦେଖୁଛି। ଏମିତି କରିକି ମୁଁ ଆର ସବୁତକ ପାଣି ଶୁଖିବା ଯାଏ କଷିବି। ଦେଖନ୍ତୁ, ମଟନ୍ ପାଣି ଶୁଖି ଆସିଲାଣି। ଏବେ ଆମେ ୟା ଦେହରେ କସୁରୀ ମେଥି ପତ୍ର ଆଡ଼୍ କରିଦେବା। ଦେଇକି ତାକୁ ଭଲସେ କଷିବା। ପାଣି ଭଲସେ ଶୁଖିଗଲା ପରେ ଆମେ ଭାଜି ରଖିଥିବା ଆଳୁକୁ ଦେବା। ଆଳୁକୁ ଦେଇକି ଆମେ ଆକୁ କଷିବା, ଯେମିତିକି ଆଳୁ ଭିତରେ ଭଲ ଭାବେ ମସଲା ପଶିଯିବ। ଆଳୁକୁ ଦେଇକି ତରକାରୀକି ଭଲ ଭାବେ କଷି ନେବା। କଷି ସାରିଲା ପରେ ଆମେ ୟା ଦେହରେ ପାଣି ଦେଇଦେବା, କାହିଁକି ନା ଆମ ଓଡ଼ିଆ ଘରେ ମଟନ୍ ଅପେକ୍ଷା ଝୋଳ ଆଉ ଆଳୁକୁ ବହୁତ ପସନ୍ଦ କରିଥାନ୍ତି। ପାଣି ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ଆମେ ୟା ଦେହରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରି ଟିକେ ଗୋଳେଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଟନ୍ ଆଳୁ ଝୋଳ। ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ବନାନ୍ତୁ ଆଉ ନିଜର ଘର ଲୋକମାନଙ୍କୁ ପରସି ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ।